ମାଛ ମୁଣ୍ଡ ଛେଞ୍ଚଡ଼ା କାହାକୁ ବା ଖାଇବାକୁ ନ ଭଲ ଲାଗେ। କହିବାକୁ ଗଲେ ଆମ ଓଡ଼ିଶାର ଏଇଟା ଗୋଟେ ଅଥେଣ୍ଟିକ୍ ଫୁଡ୍। ତ ଆଜି ମୁଁ এই ରେସିପିଟା ଆପଣଙ୍କୁ ବନେଇକି ଦେଖେଇବି। ତେବେ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ ଆପଣ ଆପଣଙ୍କ ଫ୍ରିଜରେ ଯାହା ବି କିଛି ପରିବା ଥିବ, ଆପଣ ବାଇଗଣ ହେଉ, ଝୁଡ଼ୁଙ୍ଗ, ବିନ୍ସ, ଆଳୁ, କଖାରୁ, କାଙ୍କଡ଼, ପୋଟଳ ଆଉ ଯାହା ବି ପରିବା ଅଛି ନେଇପାରିବେ। ଏଠି ଦେଖନ୍ତୁ ମୁଁ ଖମ୍ବ ଆଳୁ ଆଉ ସାରୁକୁ କେମିତି କାଟିକି ରଖିଛି କ୍ୟୁବ୍ସ ଟାଇପ୍ର। ଆଉ ଗୋଟେ ପଟ ସାଇଡ଼୍ରେ ମୁଁ ଏଠି କଞ୍ଚା କଦଳୀକୁ କାଟିକି ରଖିଛି। କଞ୍ଚା କଦଳୀର ଟେଷ୍ଟ ବି ଛେଞ୍ଚଡ଼ାରେ ପକାଇଲେ ସେଇଟା ବି ବଢ଼ିଆ ଲାଗିବ। ତ ଏଠି ମୁଁ ବହୁତ ସାରା ପରିବା ଏଠି କାଟିକି ପୁରା ସଜେଇକି ରେଡ଼ି କରିକି ରଖିଦେଇଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ସୋରିଷ ତେଲ ହିଁ ପକାଇକି ରାନ୍ଧିବି। ଆପଣ ସୋରିଷ ତେଲ ପକାଇଲେ ଭଲ ହେବ। ତ ଏଠି ମୁଁ ତେଲ ପକାଇ ସାରିଲା ପରେ ଟିକେ ଗରମ ହେଲା ପରେ ଏଥିରେ ପ୍ରଥମେ ଆମେ ସାରୁ ଏବଂ ଖମ୍ବ ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଯାହାଫଳରେ ସାରୁ ଖମ୍ବ ଆଳୁ ଭାଜିବା ଦ୍ୱାରା ଆଗେ ତା'ର ନାଳ ଅଂଶଟା ଟିକେ ମରିଯାଇଥାଏ। ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ସବୁ ପରିବା ରଖିଥିଲେ ତାକୁ ଭଲ ଭାବରେ ଭାଜିଦେବା। ବାଇଗଣ ଏକା ସାଙ୍ଗରେ ପକାଇବାନି, କାରଣ ବାଇଗଣ ଯେହେତୁ ଶୀଘ୍ର ସିଝିଯାଏ। ଏସବୁ ପରିବା ଟିକେ ଭାଜି ହେଇସାରିଲା ପରେ ଆମେ ଲାଷ୍ଟକୁ ବାଇଗଣ ପକାଇକି ତାକୁ ଭାଜିବା। ଏହିସବୁ ପରିବାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଡ଼େଇରେ ଭାଜିବେ। ତାପରେ ଆମେ ଯେଉଁ ସାଇଡ଼୍ କରିକି ରଖିଥିଲେ କଞ୍ଚା ବାଇଗଣ କାଟିକି ରଖିଥିଲେ, ଏବେ ଆମେ ସେ ପରିବାରେ ବାଇଗଣକୁ ପକାଇକି ତାକୁ ଭଲ ଭାବରେ ଭାଜିବା। କେତେଜଣ କ'ଣ କରନ୍ତି ନା ପରିବାକୁ ସିଝେଇକି ମଧ୍ୟ ଛେଞ୍ଚଡ଼ା କରନ୍ତି। ପରିବାକୁ ଭାଜିଲେ ତା'ର ଟେଷ୍ଟଟା ଟିକେ ଭଲ ଲାଗିଥାଏ। ଦେଖନ୍ତୁ ଏବେ ମୁଁ ଏଠି ବାଇଗଣ ପକାଇ ସାରିଲା ପରେ ଆଉ ଅଳ୍ପ ଟିକେ ଲୁଣ ପକାଇଦେଲି। ତାପରେ ଆମେ ତାକୁ ହାଇ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜିଦେବା। ଏବେ ତ ପରିବା ଗୁଡ଼ାକ ଭଲ ଭାବରେ ଅଲମୋଷ୍ଟ ହେଇଗଲାଣି। ଆଉ ମାତ୍ର 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବେ। ଏବେ ଦେଖନ୍ତୁ ଭେଜିଟେବୁଲ୍ ଗୁଡ଼ାକ ଭଲ ଭାବରେ ପୁରା ଭାଜି ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ଥାଳିରେ କାଢ଼ିକି ଗୋଟେ ପଟ ସାଇଡ଼୍ରେ ରଖିଦେଉଛି। ଏବେ ଆମେ ଗ୍ରେଭି ବନେଇବା। ତ ଗ୍ରେଭି ବନେଇବା ପାଇଁ ମୁଁ ଏଠି ସେଇ କଡ଼େଇ ହିଁ ନେଇଛି। ଆଉ ତାପରେ ମୁଁ ଏଠି ସୋରିଷ ତେଲ ପକାଉଛି। ଆପଣ ଯେତିକି ତେଲ ରିକ୍ୱାରମେଣ୍ଟ ଆପଣ ସେତିକି ତେଲ ପକାଇବେ। ତାପରେ ମୁଁ ଏଠି ଫ୍ରିଜରେ ଆଗରୁ ମାଛ ଭାଜିକି ରଖିଥିଲି, ମୁଣ୍ଡ, ଲାଞ୍ଜ। ତ ସେଇଟାକୁ ଆଣିକି ପୁଣି ଥରେ ତେଲରେ ତାକୁ ଭଲ ଭାବରେ ଭାଜି ଦେଉଛି। ଆପଣ ମନେ ରଖିବେ ମୁଣ୍ଡକୁ ଭଲ ଭାବରେ ତାକୁ ଛେଚି ଦେବେ, ତାକୁ ଯେମିତି ଟିକ୍ ଭଳିଆ କରିଦେବେ। କାରଣ ଗୋଟା ରହିଲେ ତ ଭଲ ଲାଗିବନି, ତାକୁ ତେଣୁ ଟିକେ ଭାଙ୍ଗିଦେବେ। ଭାଙ୍ଗିଲେ ତା'ର ମସଲା ସାଙ୍ଗରେ ସେ ତା'ର ମିକ୍ସ ହେଇକି ଭଲ ଲାଗିବ ତରକାରୀଟା। ତ ଏଠି ମୁଁ ତେଲ ଟିକେ ନେଇଛି। ତେଲ ନେଇ ସାରିଲା ପରେ ମୁଁ ଜିରା 1 ଚାମଚ, ତାପରେ ତେଜପତ୍ର 2ରୁ 3ଟା, ଶୁଖିଲା ଲଙ୍କା 3ଟା ଖଣ୍ଡେ ପକାଇ ତେଲରେ ଭଲ ଭାବରେ ଭାଜିବି। ତାପରେ ଏଠି ମୁଁ ଛୋଟ ଛୋଟ କାଟିକି ପିଆଜ ନେଇଛି। ପିଆଜକୁ ଭଲ ଭାବରେ ଭାଜିବା। ତାପରେ ଆପଣ କ'ଣ କରିବେ, ମୁଁ ଏଠି କିଛିଟା ପିଆଜ ଛେଚିକି ନେଇଛି। ତାପରେ କଟା କଞ୍ଚା ଲଙ୍କା ମଧ୍ୟ ସେଥିରେ ପକାଇବେ। ଅଦା ରସୁଣ ପେଷ୍ଟ ପକାଇବେ। କାରଣ ବାଟିଥିବା ମସଲା ତ ପକାଇବେ, କିନ୍ତୁ ଯଦି ପିଆଜକୁ ଆପଣ ଛେଚିକି ପକାଉଛନ୍ତି ନା, ତ ତା'ର ଟେଷ୍ଟଟା ଟିକେ ଅଲଗା ଆସିବ। ଆଉ ଗ୍ରେଭିଟା ଟିକେ ମାନେ ଗାଢ଼ା ଗାଢ଼ା ଟାଇପ୍ର ରହିବ। ଏମିତି ଉପାୟରେ ଆପଣ ଥରେ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗୁଛି। ତ ଏବେ ମସଲାକୁ ଭଲ ଭାବରେ ଭାଜି ହେଇସାରିଲା ପରେ ଏଠି ମୁଁ ଟମାଟୋ ପ୍ୟୁରି ରଖିଥିଲି। ତ ଟମାଟୋ ଏଠି ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ପକାଇ ପାରିବେ, ନୋ ପ୍ରୋବ୍ଲେମ୍। ଏଇଟା ହେଉଛି ଏତେ ସାରା ମସଲା ଆମେ ପକାଇବା, ଯେଉଁଥିରେ କି ଅଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଫିସ୍ ମସଲା, ଗରମ ମସଲା, ହଳଦୀ ଆଉ ଧନିଆ ଗୁଣ୍ଡ। ତ ଏଇସବୁ ମସଲାକୁ ମୁଁ ଏକାଠି କରିକି ଏବେ ସେଇ ଯେଉଁ ମସଲା ଆମେ କଷିଥିଲେ ସେଥିରେ ପକାଇଦେବା। ସବୁକିଛି ପକାଇ ସାରିଲା ପରେ ଆପଣ କିଛି 4ରୁ 5 ଟେବୁଲ୍ ସ୍ପୁନ୍ ପାଣି ଦେଇକି ଭଲ ଭାବରେ ସେ ମସଲାଟାକୁ କଷିଦେବେ, ଯେମିତି ତା'ର କଞ୍ଚା ବାସ୍ନାଟା ପଳାଇବ। ତ ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ମଧ୍ୟ ପକାଇବା। ତ ଲୁଣକୁ ଭଲ ଭାବରେ ପୁଣି ମସଲା ସାଙ୍ଗରେ ମିଶାଇ ଦେବା ଏବଂ 5-6 ମିନିଟ୍ ଏମିତି ହାଇ ମିଡ଼ିୟମ୍ରେ ତାକୁ କଷିବା। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ପରିବାକୁ ଏବେ ମସଲା ସାଙ୍ଗରେ ପକାଇକି ଭଲ ଭାବରେ ପରିବା ସହିତ ମସଲାକୁ ଆମେ କଷିବା 2-3 ମିନିଟ୍। ଏବେ ପରିବା ଭଲ ଭାବରେ କଷି ସାରିଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ମାଛ ମୁଣ୍ଡ ସେଥିରେ ପକାଇଦେବା। ଯେଉଁ ଗରମ ମସଲା ଟିକେ ପକାଇଦେବା ଆଉ ଅଳ୍ପ ଟିକେ ଚିନି, ସେଇଟା ଅପସନାଲ୍, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ, କିନ୍ତୁ ଚିନି ପକାଇଲେ ସେ ତରକାରୀଟା ଟିକେ ବାଲାନ୍ସ ରହିବ। ତ ଏବେ ମାଛ ମୁଣ୍ଡ ସହିତ ଭଲ ଭାବରେ ମିକ୍ସ କରିଦେବା। ଟିକେ କିଛି ମିନିଟ୍ ଘୋଡ଼େଇକି ରଖିଦେବା। 5-6 ମିନିଟ୍ ପରେ ଦେଖିବେ ପୁରା ମସଲା
सहित पनीपरिबा माछ मुंड पूरा मिसी जाइए आउ आमर तरकारी ऑलमोस्ट बनिकी रेडी हो जाइए। बास्ना भी बहुत ही बढ़िया आसूची। तो टिके लो फ्लेम रे पुणी थरे ताकू 3-4 मिनिट घोड़े देला परे आमर माछ छेंचड़ा माछ मुंड छेंचड़ा पूरा बनिकी रेडी हो जाइए। आपन को मो रेसिपी केमिति लागिला जदि भल लागिला निश्चिंत वीडियो को गोटे लाइक शेयर एवं सब्सक्राइब करने को बिल्कुल भी भूलिबेनी। आउ आपन थरे याकू घरे बनै निश्चिंत एंजॉय करंतु।